ସ୍ଥାନୀୟ ମଲ୍ଲିକାଶପୁରସ୍ଥିତ ସ୍ୱର୍ଗତ ଅରୁଣ ଦେଙ୍କ ବାସଭବନଠାରେ ରୋଟାରୀ କ୍ଲବ ଏବଂ ଅରୁଣ ଦେ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏବଂ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇ ସେମାନଙ୍କର ଆଖି ପରୀକ୍ଷା କରାଯାଇଥିବା ଏବଂ ସେମାନଙ୍କର ନିଦାନ ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବର ସଭାପତି ରାଜଲକ୍ଷ୍ମୀ ପରିଡ଼ା, ସ୍ମୃତି ପରିଷଦର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ରୋଟାରୀ କ୍ଲବର ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ରୋଟାରୀ ଆଖି ହସ୍ପିଟାଲର ଚେୟାରମ୍ୟାନ୍ ମାତୃଦତ୍ତ ଦାସ, ରୋଟାରିଆନ୍ ସୁବ୍ରତ କର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଅରୁଣ ଦେଙ୍କ ସେବାମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରି ଆଜିର ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସ୍ମୃତି ପରିଷଦର ସର୍ବଶ୍ରୀ ଅଭିଜିତ ଦାସ, ଶରତ କୁମାର ଦାସ, ଆଶିଷ ଦାସ, ତ୍ରିଲୋଚନ ବାରିକ, ଜୟନ୍ତ ମହାପାତ୍ର, ସମାଜସେବୀ ରଘୁନାଥ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ରାଉତ, ଅନୁସୂୟା ନାୟକ, ପ୍ରଜ୍ଞା ପାରମିତା ନାୟକ, ଭୋଲାନାଥ ବେହେରା, ବିନୋଦ ଜି, କୁନ୍ଦନ ଦାସ, ସନ୍ତୋଷ ପଟ୍ଟନାୟକ, ଶ୍ରମିକ ନେତା ନିମାଇ ରାଉତରାୟ, ରୋଟାରୀ କ୍ଲବର ଯଶୋଦା ନନ୍ଦନ ଆସ, ସୁଖମୟ ଦାସ, ଫକୀରମୋହନ ଆଲୁମିନିର ଗୋପାଳ ଜେନା, ମଧୁସୂଦନ ବେହେରା, ଦୀପକ ଦାସ, ରମାକାନ୍ତ ମହାନ୍ତି, ରାମପ୍ରସାଦ ପ୍ରଧାନ, କଳାକାର ସଂସ୍ଥାର ସୁରଞ୍ଜନ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।